ଯାହା ହଉ 2019 ପରେ ବହୁତ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେ, କିନ୍ତୁ ମୋତେ ଜଣାପଡ଼ୁଛି ଇଏ ଲୋକ ଦେଖାଣିଆ। କାହିଁକି ଯେତେବେଳେ UPA ଗଭର୍ଣ୍ଣମେଣ୍ଟ ଥିଲା କେନ୍ଦ୍ରରେ, ସେହି ସମୟରେ ଛୁଟିଆ ଛୁଟିଆ କଥାରେ ବି BJD ଦଳ ରାଜରାସ୍ତାକୁ ବାହାରୁଥିଲା, ଗୃହ କମ୍ପାଉଥିଲା, ରାଜ୍ୟପାଳଙ୍କୁ ସାକ୍ଷାତ କରୁଥିଲା, ବହୁତ କାର୍ଯ୍ୟକ୍ରମ କରୁଥିଲା। କିନ୍ତୁ ହଠାତ୍ 2014ରେ ଯେତେବେଳେ ଆସିଗଲା NDA ସରକାର, ସେ ସମୟରେ ତାଙ୍କର ପାର୍ଟି ବନ୍ଦ ହୋଇଗଲା, କିଛି ଖୋଲିଲେ ନାହିଁ ମୁହଁ, କିଛି କହିଲେ ନାହିଁ, ସବୁ ଯେମିତି ସତେ ସମର୍ଥନ ଦେଉଛନ୍ତି କେନ୍ଦ୍ର ସରକାରକୁ, ମୋଦି ସରକାରକୁ। ଦୁର୍ଭାଗ୍ୟ ଏ ରାଜ୍ୟର ଯେ ଇଏ ମକ୍ ଫାଇଟ୍ ନ ହେଉ, ପ୍ରକୃତରେ ଯଦି ଅନୁଭବ କରୁଥାନ୍ତି ଯେ କେନ୍ଦ୍ର ଅନ୍ୟାୟ କରୁଛି ଓଡ଼ିଶା ପ୍ରତି, ରାଜରାସ୍ତାକୁ ବାହାରନ୍ତୁ ଏବଂ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଲଢ଼େଇ କରନ୍ତୁ।